ବାପା ସବୁ ଜାଗାରେ ପାଉଛନ୍ତି। ହଜି ଯାଇକି ହାଲୋ ହାଲୋ ଖାଲି ଚନ୍ଦ୍ରିପା କରି ଉଣ୍ଡିଛନ୍ତି। ହ୍ୟାଲୋ ହାଇ ନମସ୍କାର, ୱେଲକମ୍ ଟୁ ଏଣ୍ଟରଟେନର ରାଜ, ଯୋଉଠି ଆପଣ ହୁଅନ୍ତି ଏଣ୍ଟରଟେନ ମୁଁ କରେ କିଛି ବକବାସ। ତ ଆଜି ପ୍ରସିଦ୍ଧ କଟକ ବାଲିଯାତ୍ରା ବୁଲିବାକୁ ଭାଇର ଆଉ ତାଙ୍କ ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ତାଙ୍କର ଯିବାର ଥିଲା, କିନ୍ତୁ ପ୍ଲାନ୍ ଜାଗା ମୁଣ୍ଡରେ ଚେଞ୍ଜ ହେଇକି ଫ୍ୟାମିଲି ସହ ପ୍ରୋଗ୍ରାମ ହେଲା। ଦଦା ଖୁଡି ଆଉ ମୁଁ ଏଇଠି ରାତାଶ୍ରୀ କଣ କରୁଛନ୍ତି ଭାଇ? ଆରେ ଇଏ କଣ ଯାଉଛି? ତ ଭାଇ ମୁଁ ଆଉ ଇଏ ଆମ ମାତାଶ୍ରୀ। ଓ ଭାଇ ତ ମମି ହେରିକା ସବୁ ଏବେ ଯାଉଛୁ ବୁଲିବା ପାଇଁ ବାଲିଯାତ୍ରା, କିନ୍ତୁ ପ୍ରଥମେ ଆମେ ଯାଉଛୁ ଦଦାଙ୍କ ଘରୁ, ସେଇଠି ଦେଖାଉଛି। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ, ପହଞ୍ଚିଗଲୁଣି ଆଗରୁ, କିନ୍ତୁ ଯେହେତୁ ଆମର ରୋଷେଇଆ ମହାରାଣୀ ରୋଷେଇ କରୁଥିଲେ ଟିକେ ଲେଟ୍ କରିଦେଲେ, ଏଥିପାଇଁ ଟିକେ ୱେଟ୍ କରିଥିଲୁ ବ୍ଲଗ ଟା ଷ୍ଟାର୍ଟ କରିବା ପାଇଁ। ଦେଖାଯାଉଛି ଟିକେ, ହଁ ହାय ହାୟ। ତ ବଢିଆ ବଢିଆ ଡିସ୍ ତିଆରି କରୁଛନ୍ତି ଛାଡ ଖାଇ ସ୍ପେଶାଲ। ପଳେଇଲାଣି ଛାଡ ଖାଇ, କିନ୍ତୁ ପୁଣି ଆଉ ଥରେ ଆମେ ଛାଡ ଖାଇ କରୁଛନ୍ତି ଭାଇ ଭଉଣୀ ମାନେ ସମସ୍ତେ। ପପୁନା ତ ଖୁଡି ଅଛନ୍ତି, ମମି ଅଛି, ସମସ୍ତେ ଅଛୁ। ମୁଁ ଦେଖଉଛି ଡିସ୍ କେତେ ପ୍ରକାର ହେଇଛି, ଦେଖଉଛି ନା ରାଜା ଏଠୁ କର, ମୁଁ କହିବାକୁ ଚାହୁଁଛି। ତ ଆମ ପାଖରେ ପହଞ୍ଚି ଯାଇଛି ଭାତ, ଡାଲି, ଆଉ ପାମ୍ପଡ, ଆଉ ଚିକେନ ମୁଗୁନାଇ, ଆଉ ଚିଲି କୋବି, ଆଉ ସାଲଡ, ଆଉ ପାଣିଟା ବଳକା ଅଛି, ଯେତେବେଳେ ତଣ୍ଟି ଲାଗିବ ସେତେବେଳେ ପାଣିଟା ଆସିବ। ବାପା ସବୁ ଜାଗାରେ ପାଉଛନ୍ତି। କଣ ହେଇଥିଲା ଆମ ସହିତ ଏଇନା 2 ଘଣ୍ଟା ପୂର୍ବରୁ? 2 ଘଣ୍ଟା ଚାବି ହଜିଯାଇଥିଲା। ତ ଆମର କଟକ ଯିବାର ପ୍ଲାନ୍ ଥିଲା, କିନ୍ତୁ ସେ ଆମ ମୋନିକା ଭଉଣୀ ଯାହାବି ଖୁଆଇଲେ ଆମେ ଶୋଇପଡିଥିଲୁ। ଲେଟ୍ ହେଇଯାଇଥିଲା 4ଟା, ତଥାପି ଆମେ କଟକ ଯାଇଥାନ୍ତୁ, କିନ୍ତୁ ସେ ଠିକ ଟାଇମରେ ଆମର ଚାବି ହିଁ ହଜିଗଲା। ଦୀର୍ଘ ଅଧଘଣ୍ଟାରୁ ଘଣ୍ଟେ ଆମେ ପୁରା ଚାବି ଖୋଜିବାରେ ଗଲା। ଏବେ ଟାଇମ ଆସିକି ହେଇଗଲାଣି 5:30 6ଟା, ତ ଆଉ ପୁଣି କଟକ ଯିବୁ, ପୁଣି ଫେରିବୁ, ପୁଣି ଘରକୁ ଗଲା ବହୁତ ଲେଟ୍। ସେଥିପାଇଁ ଆମେ ଏ ପାଖ ଆମ ଭୁବନେଶ୍ୱର ବାଲିଯାତ୍ରା ବୁଲିବାକୁ ପଳଉଛୁ। ତ ଫାଷ୍ଟ କହିଦେଇଥିଲି କଟକ ବାଲିଯାତ୍ରା, କିନ୍ତୁ ଯେହେତୁ ପରିସ୍ଥିତି ବାଧ୍ୟ କଲା ଆମକୁ ଭୁବନେଶ୍ୱର ଯିବାକୁ, ସେଥିପାଇଁ ଆମେ ଭୁବନେଶ୍ୱର ଯାଉଛୁ। ତ ଏଇଟା ବି ଏନ୍ଜୟ କରନ୍ତୁ, ଧନ୍ୟବାଦ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ବାଲିଯାତ୍ରାରେ। କଟକ ବାଲିଯାତ୍ରା ଯାଇପାରିଲୁନି। ଏଇଠି ଭାଇ, ଖୁଡି, ପପୁନା, ମାମା, ମୋନିକା, ଏଇଠି ଦଦା ଯାଉଛନ୍ତି ଆଗରେ। ତ ଆମେ ଦେଖାଉଛୁ ଆମ ଭୁବନେଶ୍ୱର ବାଲିଯାତ୍ରା। ବହୁତ ଦୁଃଖର କଥା, ବାଲିଯାତ୍ରାରେ ଆମର ବାଲି ନାହିଁ, ଖାଲି କଂକ୍ରିଟ ସିମେଣ୍ଟ ଗୁରା। ତ ବାଲିଯାତ୍ରାରେ ବାଲି ଖୋଜି ପୁଣି ବାଲି ମିଳିଲାନି, ଗ୍ରୀନ କଲର ଧରି ପଡିଯାଇଛି। ଏବେ ଆମେ ଯାଉଛୁ ବାଲି ଖୋଜିବା ପାଇଁ। ବାଲି ଖୋଜିବା ଅଭିଯାନରେ ଯୋଡିଛନ୍ତି ଆମ ଫ୍ୟାମିଲି ମେମ୍ବର, ସବୁ ଆଗରେ ଗଲେଣି, ଆଉ ଆମେ ପଛରେ ଟିକେ ରହିଯାଇଛୁ, କିନ୍ତୁ ଯିବୁ ଆଉ। ତ ବାଲି କଣ ଆମକୁ ମିଳିପାରୁଛି ଭୁବନେଶ୍ୱର ବାଲିଯାତ୍ରାରେ ଦେଖିବାକୁ? ଆପଣ ଜମାରୁ ବୁଲନ୍ତୁ ନାହିଁ, ଆଉ ରହିଛନ୍ତି। ଇଏ ତ ବାଲି ଦେଖାଗଲା ବୋଧେ, ବାଲି। ହଁ, ଓ ବାଲିଯାତ୍ରା କେମିତି ଲାଗୁଛି? ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। କଣ କରିଥିଲେ ଭଲ ହେଇଥାନ୍ତା? କଟକ ବାଲିଯାତ୍ରା ଭଳିଆ ଟ୍ରାଏ କରୁଛନ୍ତି କରିବା ପାଇଁ, ତଥାପି ବହୁତ ଭଲ ହେଇଛି। କିନ୍ତୁ ଚଳିବ, କଟକ ବାଲିଯାତ୍ରା ଯଦି କେହି ଦେଖିପାରୁନା, ଏଠି ଆସି ବାଲିଯାତ୍ରା ଦେଖିପାରିବେ। ଓକେ ଓକେ। ହାଏ ପପୁନା। ତ କେମିତି ଲାଗୁଛି ବାଲିଯାତ୍ରା? ଭୁବନେଶ୍ୱର ବାଲିଯାତ୍ରା। ତମେ ଫାଷ୍ଟ ଟାଇମ୍ ଆସିଛ? ହଁ, ଭୁବନେଶ୍ୱର ବାଲିଯାତ୍ରା। ତ ଆମକୁ ବି ଭଲ ଲାଗୁଛି, ତ ଆପଣ ବି ଏନ୍ଜୟ କରନ୍ତୁ ଆଉ। ତ ଏ ପିଲାଟା ଦେଖ ହଜି ଯାଇଛି, କେମିତି ହଉଛି ଦେଖ କେମିତି ହଉଛି ସେ ପିଲାଟାକୁ ଦେଖ, ହଜି ଯାଇକି ହାଲ ହାଲ ହଉଛି। ତ ଫାଇନାଲି ସବୁ ଷ୍ଟଲ ବୁଲି ସାରିଲା ପରେ ତ ବାଲିଯାତ୍ରା ଭଳିଆ ଲାଗୁଛି, କାରଣ ବାଲି ଆସିଗଲା, ଆଉ ବୁଟରେ ବି ବାଲି ପଶିଗଲାଣି ଅଧା। ତ
अबे ए से बिक्री करनांदी बगल से बिक्री करनांदी तो आपण को एबे गध देखबी गध गध ना नहीं गधटा ये को गध गोड़ा चेक करिया पड़िया ना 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 सॉरी ये होची खचड़ घोड़ा को खच्चड़ कोन खचड़ माने जो घोड़ा आउ गदर मिश्रण ये हला खच्चड़ घोड़ा और गदर मिश्रण ये कोची मु कहनी तो जो माने बड़ी भूत मान देखा पाई ताठू ए भूत मान अधिक ये डर ना देखा देखो देखने का मोटा पूरा राक्षस देखा तथा भी चलो देखो पोस्टर तो आप ये आसिक भूत मान देखिपारे भूत तो ये आप भीतर कनिका कुंभीर नागराणी सर्कस झीटी कंकाल अच्छी नर राक्षस रायपुर जेल ब्रह्म राक्षस बरगछ भीतर कंकाल बाहर विज्ञान खेल एभलिया सब खेल देखे ए भाई कहते देखो मुह कि मत लगुनि किसी करुवे खाली गोटे रंग देखुं मुहटा खाली चंद्रिपा कर उंडी हस आहे कथा गुड़ा तो फाइनाली आमर बालीयात्रा ब्लॉग टी एठी एंड होई आमे बहुत मस्ती कल मजा कल ए प्लेटा किंतु बहुत खुशी अछि देखो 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 ओ की खुशी खुशी कहले न सरे गोटे 3000 टंका बर्बाद कर देला मोडू 10 टंका निजटू 40 टंका 500 दादा 1000 टंका एमनी करके मिसा मिसी गोलिया करके 3000 टंका 3000 हाँ फोन पे करके एटा गोटे जो ये तो टट्टी है तो आमे को बालीयात्रा किछि आनो केवल खिया पिया गलु तो फूल लिखि दियो आगु को बहुत भल गोटे फैमिली प्रोग्राम आगे आगुआ किणा किणी कर तो फैमिली प्रोग्राम देखिए एंजॉय करेंगे ता पूर्व समस्त धन्यवाद एत सारा सब्सक्राइबर आते सारा भल पाइबा टाटा बाय बाय आउ थे देखा गोटे नेक्स्ट वीडियो रे।